ଆଜିର ସାମ୍ବାଦିକ ଥିଲା ଯେ ସାରା ଭାରତ ବର୍ଷରେ ଏବଂ ଓଡ଼ିଶାରେ ଆଜି ସରକାର ଗଠନ କରୁଛୁ। ମୋଦିଜୀ ଯାହା କହିଥିଲେ ଆଜି କରି ଦେଖେଇଛନ୍ତି। ଡବଲ ଇଞ୍ଜିନ ସରକାର ଗଠନ କରିବାର ଆମ ଉଦ୍ଦେଶ୍ୟ ଥିଲା, ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ହେଇଛି। ଏହି ପରିପ୍ରେକ୍ଷୀରେ ସର୍ବପ୍ରଥମେ ଆପଣମାନଙ୍କ ଇଲେକ୍ଟ୍ରିକ ମିଡିଆ ଏବଂ ପ୍ରିଣ୍ଟ ମିଡିଆ ସମସ୍ତଙ୍କୁ ସାଧୁବାଦ ଦେବୁ, ଧନ୍ୟବାଦ ଜଣାଇବୁ। ଯେହେତୁ 24 ବର୍ଷ ଶାସନକୁ ଲୋକଲୋଚନକୁ ଆଣିଥିବାରୁ ଆଜି ସାରା ଓଡ଼ିଶାବାସୀ ଦେଖିଲେ ଏବଂ ଜାଣିଲେ ଏବଂ ପରିବର୍ତ୍ତନ କଲେ ଏବଂ ଭାଜପା ସପକ୍ଷରେ ଭୋଟ ଦେଇକି ସରକାର ଗଠନ କଲେ। ଯୋଉ ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ରାୟଗଡ଼ା ବିଧାନସଭା ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ କହି ରଖୁଛୁ, ବର୍ତ୍ତମାନ ସରକାର ଆମର ଯାହା ବି କହିଛି, ଆମ ଦଳ ଯାହା ବି ପ୍ରତିଶ୍ରୁତି ଦେଇଛି ତାହା ଅକ୍ଷର ଅକ୍ଷର ପାଳନ କରିବେ। ଏ ପରିପ୍ରେକ୍ଷୀରେ ମୋଦି ଯାହା କହିଛନ୍ତି ତାହା କହି ତାହା କରିଛନ୍ତି। ସେଇ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ସଦସ୍ୟ ହିସାବରେ ଆମେ ତାହାକୁ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଘରର ପ୍ରତ୍ୟେକ ନାଗରିକକୁ ସୁବିଧା ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ ଏବଂ କାମ କରିବୁ। ଯେହେତୁ ସରକାର ବର୍ତ୍ତମାନ ଗୁରୁ ଦାୟିତ୍ୱ ବଢିଯାଇଛି, ସେଇ ପରିପ୍ରେକ୍ଷୀରେ ଆଜି ଆପଣମାନଙ୍କ ସହାୟତା ବି ଆମେ କାମନା କରିବୁ କି କେମିତି ଆମେ ଲୋକଙ୍କ ଉପକାରରେ ଠିଆ ହେବା, ଲୋକଙ୍କ ହିତରେ ଯାହା ବି ଯୋଜନା କରାଯାଇଛି ତାକୁ କାର୍ଯ୍ୟକାରୀ କରିବା ଦିଗରେ ବିରୋଧୀ ଦଳର ମଧ୍ୟ ସହାୟତା ନେବୁ। ତା ସଙ୍ଗେ ସଙ୍ଗେ ରାୟଗଡ଼ା ବିଧାନସଭା ଏବଂ ରାୟଗଡ଼ା ଜିଲ୍ଲା ଏବଂ ଓଡ଼ିଶାରେ ଯେତେ ବି ନୂତନ ଭାବରେ ନିର୍ବାଚିତ ହୋଇଛନ୍ତି, ଜନପ୍ରତିନିଧି ନିର୍ବାଚନ ହେଇଛନ୍ତି, ସମସ୍ତଙ୍କୁ ଆମେ ଆଜି ସ୍ୱାଗତ କରୁଛୁ, ସାଧୁବାଦ ଜଣାଉଛୁ। ସେମାନେ ବିରୋଧୀର ସହଯୋଗ କାମନା କରିବେ, ସରକାର ଚଲାଇବା ଦିଗରେ ସହଯୋଗ କରିବେ। ଯେହେତୁ ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରବାଦୀ ପାର୍ଟି, ଲୋକଙ୍କ ବିଚାରକୁ ନେଇକି ଶାସନକୁ ଆସିଛି ଏବଂ ଲୋକଙ୍କ ହିତରେ ପ୍ରତି ସେକେଣ୍ଡ କାମ କରିବୁ, ସେ ଦିଗରେ ବିରୋଧୀ ସହଯୋଗ କରିବେ ବୋଲି ଆମେ କାମନା କରିବା ସହିତ ଆପଣଙ୍କ ସହଯୋଗ କାମନା କରିବୁ।